हाय हेलो नमस्कार ମୁଁ ଆପଣଙ୍କର ପଡ଼ିଶା ଘର ଉତ୍ତମ। ଆପଣ ଦେଖୁଛନ୍ତି ଇଏ ଯେଉଁ ପାର୍କଟା ଇଏ ହେଉଛି 100 ବର୍ଷର ପୁରୁଣା ପାର୍କ। ଆପଣ ଏ ପାର୍କ ଦେଖନ୍ତୁ ଏ ହେଉଛି ବେଙ୍ଗଲୋରର ଗୋଟେ ଜାଗାର ଅଛି ଏ ପାର୍କଟେ। ଆପଣ ଦେଖିଲେ ଜାଣିପାରୁଥିବେ କି କେତେ ପୁରୁଣା। ବହୁତ ଦିନରୁ ଇଏ ଅଛି। ମୁଁ ଗୋଟେ ଏଠିକାର ପାଖରେ ଗୋଟେ ଲୋକଟାକୁ ପଚାରିଲା ପରେ ସେ ସେଠି କହିଲା କି ଇଏ ହେଉଛି ଆମ ଛୁଆବେଳର କଥା। ମାନେ ତା ବାପ ଏଇଭଳିଆ ସେ ସବୁ ମାନେ ଇଏ ପାର୍କରେ ଆସି ବୁଲାବୁଲି କରନ୍ତି ଆଉ ଇଏ ହେଉଛି ଆପଣ ଦେଖନ୍ତୁ ଗୋଟେ ବଢ଼ିଆ ଜାଗା ଗୋଟେ ବସିବା ପାଇଁ କେତେ ସୁନ୍ଦର ହେଇଛି। ଆଉ ବନେଇଛନ୍ତି ପୁରା ଟାଇଲ ଫାଇଲ ବଛେଇକିରି ଏ ଦେଖନ୍ତୁ ଇଏ ସ୍ୱତନ୍ତ୍ର ଗୋଟେ ଘର ଭଳିଆ ବନା ହେଇଛି। ଗୋଟେ ଘର ଭଳିଆ ବନା ହେଇଛି। ଏଠି ଆପଣ ଦେଖିପାରୁଥିବେ ଏ ଦେଖନ୍ତୁ ଏ ଘରଟା ହେଉଛି ସୁନ୍ଦର ଲାଗୁଛି। ଆମେ ପାର୍କରେ ଟିକେ ସବୁଆଡ଼େ ଟିକେ ବୁଲାବୁଲି କରିବା। ତା ଆଗରୁ ଆପଣ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏଇଭଳି ମୁଁ ଚାଲିତେ ଚାଲିତେ ସିଏ ପୁଅଟେ ଆଉ ଝିଅଟେ କପଲ ଦି ଜଣ ସିଏ ଗୋଟେ ଜାଗାରେ ବସିଛନ୍ତି ପାର୍କ ସାଇଡରେ ଆଉ ବସିକି ତାଙ୍କୁ ମୁଁ ନୋଟିସ୍ କରୁଛି ସେ କମ ସେ କମ 1.5 ଘଣ୍ଟା 2 ଘଣ୍ଟା ହେଲା ତାଙ୍କର କଥା ଚାଲିଛି। ତାଙ୍କର ବିଲକୁଲ କଥା ସରୁନାହିଁ। ଯାହା ବି ହଉ ତାଙ୍କର କାମ ଚାଲିଥାଉ ବାସ୍ ଆମର ଏଇ କାମ ଚାଲୁ। ଆମେ ଆମର ସେଇଭଳି ଦେଖି ଆମେ ଆଗକୁ ଚାଲିଲେ ଆମେ ପାର୍କଟା ସାରା ବୁଲିଲେ ବୁଲିବାଲି ଦେଇକି ଆମ ଘରକୁ ଆମେ ପଳେଇ ଆଇଲେ। ଭାଇ ଜଲ୍ଦି ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ।